କୁଆଡେ ପଇସା ଛୁଆ ନେଇନାହାନ୍ତି ତୋ ତ ଗଲା କୁଆଡେ ମତେ ତ ମାରୁ ନମ୍ବର ମିଶି ଯାଉଛ ବନ୍ଧୁଘର ମୁଖେ ରଖିବି ବାଥରୁମ ରେ ତାହେଲେ ଶୋଇଥିବ ପକେଟରୁ ଝାଡା ଗଲାବେଳେ ଶୋଇ ଦେଇଥିବ। ସାରଙ୍କ ଚ୍ୟାନେଲରେ ଗୋଟେ ପ୍ରାଙ୍କ କରୁଛି କାହିଁକିନା ସବୁବେଳେ ସାର୍ ମୋ ଉପରେ ପ୍ରାଙ୍କ କରନ୍ତି। ଆଜି ମୋର ପ୍ରାଙ୍କ ଅଛି ସାରଙ୍କର। ସାର୍ ଆମର ଗଡରେଜ ଭିତରେ ଗୋଟେ ବ୍ୟାଗ ଅଛି ତ ସେ ବ୍ୟାଗରେ ସେ ପଇସା ରଖନ୍ତି। ମୁଁ କେବେ ତାଙ୍କୁ ପଚାରିନି ଦୋକାନରୁ କେତେ ପଇସା ହେଲା କି କଣ କି ସାଲାରୀ କେତେ ପାଉଛନ୍ତି। ମୁଁ ତାଙ୍କୁ କିଛି କ୍ୱେଶ୍ଚିନ୍ କେବେ କରେନି କାହିଁକିନା ମତେ ଭଲ ଲାଗେନି କି ତାଙ୍କୁ ବି ଭଲ ଲାଗେନି କି ମତେ ପଇସା କେତେ ଅଛି ମୁଁ କେତେ ଦରମା ପାଉଛି ମତେ ପଚାରିବି ବୋଲି। ତ ଏଇ ବ୍ୟାଗ ହଉଛି ସାରଙ୍କର ଆମର ଦୋକାନ ବ୍ୟାଗ। ଏଇ ବ୍ୟାଗରେ ସାର୍ ପଇସା ରଖନ୍ତି। ତ ମୁଁ ଏଥିରୁ ଗୋଟେ ବଣ୍ଡେଇ ନେଇଯିବି ତାକୁ ମୁଁ ଲୁଚେଇକି ରଖିଦେବି। ସାର୍ ଆସିଲେ ଜଣାପଡେ କଣ ଅଛି। ବିରିୟାନୀ ଗୋଟେ ମଗେଇ ଦିଅ ଖାଇଦବ କି ତମେ ତ ମନା କଲ ସନ୍ଧ୍ୟାବେଳେ ମୁଁ କିଛି ଖାଇ ପତଳା ହେବି ବୋଲି ତୁ କହୁଛୁ ମୋଟା ହବ ମୋଟା ମୁଁ କହୁଛି ମୋଟା ହେବାକୁ ତମେ ତ ମନା କରିଗଲ ଖାଇବେନି ବୋଲି ତ ନ ଖାଅ। ପାଣି ଲେମ୍ବୁ ପାଣି ଦେଇଦେବି ପିଇ ଦେଇକି ଶୋଇପଡ। ଲେମ୍ବୁ ପାଣି ମୁଁ ଶୋଇବି ତମେ ତ କହିଲ ନା ମୁଁ ପିଇବି ଯୋଉ କିଛି ଖାଇବିନି ତୁ ତୋର ଖାଇଦେଇଥିବୁ ବୋଲି ମୁଁ ମୋର ଖାଇଦେଲି। ବିରିୟାନୀ ଖାଇଦେ ବୋଲି କହୁଛୁ ବିରିୟାନୀ ଖାଇଦେବ ବୋଲି କହିଲି ଯଦି ଇଚ୍ଛା ହଉଛି ଖାଇବାକୁ ମଗେଇଦବ ବୋଲି ତମକୁ କହୁଛି। ତମେ ତ ମନା କଲ ମୁଁ କିଛି ଖାଇବିନି ସନ୍ଧ୍ୟାବେଳେ ସ୍ନାକ୍ସ ଖାଇଛି ଆଉ ଖାଇବିନି ଇଚ୍ଛା ନାହିଁ ବୋଲି। ସନ୍ଧ୍ୟାବେଳେ ତ ଖାଅ ଆଉ କିଛି ଖାଅନି। କଣ ଦଶଟାର ଅଡ୍ରେସ ଖୋଲୁଛ ଅଫ୍ କରୁଛ ଖୋଲୁଛ ମାନେ କଣ? ଯେ ତୁ ପରଦିନ ଯୋଉ ପଇସା ମାଗୁଥିଲୁ ସପିଂ ପାଇଁ ନେଇଥିଲୁ କିଛି ପଇସା କି କୋଉଠୁ? ବ୍ୟାଙ୍କରୁ ମୁଁ ତମ ବ୍ୟାଗ ଲାଗିଥିବ ଦେଖୁଛି। ନାଇଁ ସପିଂ ମାଗୁଥିଲୁ ମୁଁ କହିଲି ହଁ ସନ୍ଧ୍ୟା ଆସିଲେ ବୋଲି କହୁଥିଲୁ ନା ଆପଣ କିଛି ଅର୍ଡର କରିଥିଲୁ ଅର୍ଡର ଘରକୁ ଆସିବା କଥା ତମେ ଦେଖିବାକୁ ଅର୍ଡର ଆଇଲେ ମାନେ ମଗେଇବି କଣ କାମ ମୋର ମଗେଇଲି ତମେ ତ ଆଣୁଛ ମୁଁ ମଗଉନି କଣ ହଉଛି କଣ ହେଲା କି? ପଇସା ନେଇଛୁ ମୁଁ କାହିଁ ଯାଇକି ତମ ବ୍ୟାଗରେ କଣ ଦେଖିଦେବି ତମ ବ୍ୟାଗରେ ଅଛି ଆଣିତେ ପଇସା ଦଉନ ହାତ ମାରୁଛି ବ୍ୟାଗରେ ପଚାରୁଛି ରେ ଭାଇ ଏତେ ସିରିୟସ୍ କାଇଁ ହଉଛୁ ସିରିୟସ୍ ନୁହଁ। ତମେ ଆଇଲ ଆସିକି ଗଡରେଜ 10 ଥର ଖୋଲୁଛ ଦେଖୁଛ ଇଆଡେ ଅନଉଛ ସିଆଡେ ଅନଉଛ ବ୍ୟାଗ ଦେଖୁଛ ପଇସା କାଢୁଛ ଅନଉଛ ମାନେ କଣ ଚୋରଣୀ ନା ମନ୍ଦିରର କିଏ ନା ମୁଁ କଦଳୀ ଖାଇନି ଏମିତିଆ କଥାବାର୍ତ୍ତା କଲେ ଆମକୁ ଭଲ ଲାଗିବନି। ଯୋଉଟା କଥା ଏଇଟା କରିବ ଡାଇରେକ୍ଟ ହେଲା। ମୁଁ ଯଦି ବ୍ୟାଗ ଖୋଲିଲି ମୁଁ ଖୋଲିଲି ତୁ ଏତେ କଥା ଘରେ ମୁଁ ଅଛି ବାବା ତମେ ଆସିଛ ବ୍ୟାଗ ଆଇଲେ ମୁଁ ତମକୁ ପଚାରିଲି ଖାଇବୁ ନା ମନା କଲ ଲେମ୍ବୁ ଖାଇବା କଣ ହେଇଛି ମୁଁ କହିଲି ଖାଇବା କଣ ହେଇଛି ତମେ ଆଇଲେ ଗଡରେଜ କଣ ହିସାବ ପତ୍ର କଲ ଗଡରେଜ ଦେଖୁଛ 10 ଖୋଲୁଛ ଅନ୍ କରୁଛ ଖୋଲୁଛ ମୁଁ ଯେତିକି ମୁଁ ପଇସା ରଖିଛି କିଛି ନାହିଁ ପଇସା ନାହିଁ ବୋଲି କଣ ତମେ ତମର କୋଉଟା କଣ କାହାକୁ ଦେଇଥିବ? ମୁଁ କାହାକୁ ଦେଇନି ମୋର ବହୁତ ଭଲସେ ମନ ଅଛି। ମୁଁ ତମ ପଇସା ଆଜି ମୁଁ ଯଦି ଯାହା କିଛି ଖର୍ଚ୍ଚ କରୁଛି ତ ପଇସା ହେଇକି ତ ଇଏ କରେ ବଟ୍ କିଛି ପଇସା କିଛି କମେଇଛି ପଇସା କମିଲା ବୋଲି ମୁଁ ନେଇଯାଇଛି ନେଇନୁ ଭାଇ ଏମିତିଆ କଥାବାର୍ତ୍ତା କଲେ ମତେ ଭଲ ଲାଗିବନି। ମାନେ କଣ ଚୋରଣୀ ଭାବୁଛ ତମେ ଆଜି ଯାଇ ମୁଁ ଆଇଲିଣି ତମ ପଇସା କଥା ତ କରିବେ ହେଲା ମତେ ମୁଁ ପଚାରିଲି ବହୁତ ଭଲସେ ପଚାରୁଛି ହେଲା ଏମିତି କଥା ତ କହନି ଯେମିତି କି ମୁଁ ତତେ ବହୁତ ଥର ପଚାରୁଛି ହେଲା ଭଲରେ ପଚାରିଲି ଭଲରେ କଥାବାର୍ତ୍ତା କର ଯେମିତି ସମୟକୁ ଇଜ୍ଜତ ଯେମିତି କଥାବାର୍ତ୍ତା କରେ ନାକ ସିଝନ କଥା କରୁଛୁ ମୁଁ ତତେ କିଛି କହିଛି ମୁଁ ଏଇ ପଇସା କମେଇଛି ତୁ ଦେଖିଛୁ କି ତୁ ହଠାତ୍ ଆସି ମତେ କହୁଛୁ ପଇସା ସପିଂ କରିବାକୁ ନେଇଥିଲି କୋଉ ସପିଂ କରିବାକୁ ନେଇଥିଲି ପଇସା ତୁ ପଢ ମାଗୁଥିଲୁ ନା ମୁଁ ଯାଇନି ବର୍ଷା ହଉଛି ବୋଲି ଯାଇନି ମାନେ କଣ ପଇସା ନେଇଯାଇଛି ହେଇଛି ବୋଲି ଯାଇନି ତୁ ଅଲଗା ସବୁ ମଗଉଛୁ କିଛି ନେଇ ମୁଁ ମଗେଇନି ଟୋଟାଲି ମୁଁ କୋଉ ହାତ ମାରିନି ତମ ପର୍ସ ସେଇଆ ପଚାରୁଛି ଆଜି ତମେ କେତେ ଇନକମ୍ କରୁଛ ମତେ କହିଛ
ଦୋକାନ କେତେ ପଇସା ହଉଛି ଜାଣୁଛ? ତ ପଇସା କଣ ଦରକାର? ସେଇଆ ତାହେଲେ ମୁଁ ଲାଗିବିନି ତୁ ପଇସା ତମେ ଜାଣିଛ। ମତେ ତ ମାର ନମ୍ବର ମିଶି ଆଉଛ। ପୁଣି ବନ୍ଧୁଘର ମୁଖେ ରଖିବି ବାଥରୁମରେ ତାହେଲେ ଶୋଇଥିବ ପକେଟ ବେଳେ ଝାଡା ଗଲାବେଳେ ଶୋଇଥିବ। ଚୋରନି ମତେ ତ କହୁନି ନାଇଁ ବାଡେଇବ ମତେ ତ ଭଲରେ ବାଡଉନି ହେଲା। ତୁ କାହିଁ ଇଏ କରନି ଯେମିତି ମୋ ହାତ କଣ ଭୁଲ ଦଉ ମତେ ହାତ କାଇଁ ଉଠେଇଲ? ନା ପଚାର ପଚାର ତ ଭୁଲ ହାତ କାଇଁ ଉଠେଇଲ ମତେ? ଘରକୁ ଯିବ ବୋଲି କହୁଛୁ? ମୁଁ ତ ପାଖରେ ରହିବିନି ଚିଲ୍ଲାନି ତ ବାପା ବୋଉ ଶୋଇଛନ୍ତି ଶୁଣନ୍ତୁ ସେ ଜାଣନ୍ତୁ ଟିକେ କଣ ଜାଣନ୍ତୁ? ତୁ କଣ ଜାଣୁଛୁ କଣ ଘର ହଙ୍ଗାମ ସୃଷ୍ଟି ହବ ଚାହୁଁଛୁ? ପାଟି ଚୁପ୍ କରିଦୁ ହେଲା। ମୁଁ ରହିବିନି ଘରେ ମୁଁ କହିଲି ନା ଚିଲ୍ଲାନି ମୋ ଚୁଟି କାଇଁ ମିଳିଲ? ଚିଲ୍ଲାନି ମୋ ଚୁଟି କାଇଁ ମିଳିଲ? କଣ ଚୁଟି ସିଧା କରୁଛୁ? ମୁଁ ଜାଣିନି ତମ ପଇସା ପାଇଁ ମୋର ବିନ୍ଦୁ ଦଉଛୁ ମୁଁ ନେଇନି ତମ ପଇସା ମୁଁ ତୋତେ ଛୁଇଁ ଦઉં। ହଉ ଗଲେ ଯାଉ ତୁ ଚିଲ୍ଲାନି। ସେ ଯୋଉ ବାପା ଯୋଉ ଲୋକ ସେ ଆସିଲେ କଣ ସେ ଗାଳି କରିବେ? ମୁଁ କଣ କହୁଛି କହିବୁ? ତମେ ଇଆଡେ ବସ ହେଲା ମୋ ସାଙ୍ଗେ ଲାଗନି। ବାବା କେମିତି କହିବୁ? କହିବି ଯାଇକି ମତେ ବାଡେଇଛି ନା କଣ କରିଛ? ଏଇ ଆକ୍ଟିଂ କରନି ତୁ ହେଲା ଆକ୍ଟିଂ କରନି ଏତେ ଟଙ୍କା ଦେଇକି ଚୁଟି ଷ୍ଟ୍ରେଟ୍ କରୁଛୁ ଷ୍ଟ୍ରେଟ୍ କରୁଛୁ। फोन करी बापा के हम चिंकू के लिए कुछ आसी फालतू कथा तो कौन है ना रही ना ता पाखे मोबाइल रही मो चुट्टी क्या भिल मो गोटे चुट्टी दाम जान के टंका तू नहीं थी ना नो मिनी कैमरा लग रही थी ना कितने ले लो पैसा पैसा तो ले लो हाँ এটা একটা প্র্যাঙ্ক আচ্ছা পয়সা কেতে নেলু পয়সা কেতে নেলি কଣ ହେଇନି ମୁଁ କହିଲି କାଢିକି ରଖିଥିଲେ ଏତେ ପଇସା ଯାଇ ଜାଣିପାରିବନି କାଇଁ ପଇସା କାଇଁ ତମର ନାଗ ଆଖି କାହିଁକି ନାଇଁ ତୁ ଯେତେବେଳେ ହସିଲେ ମାନେ ମୁଁ ଜାଣିଛି ସିଓର ତୁ ହିଁ ନେଇଥିବୁ କାହିଁ ମାନେ ମୋ ଘରକୁ କେହି ଆସିବେନି ଛୁଆ ଘର ମୁଁ ଏତେ ବି ସିଆଣିଆ ଚଲାକ ନୁହଁ ଅଜ୍ଞାନ ବାଳକ ଛୁଆରା କାହ୍ନା ଯଦି ହଁ ଯଦି ବ୍ୟାଗରୁ ନେଇକି କଣ ଖେଳି ଫୋପାଡିଥିଲେ ମୋର ସେତିକି ଡାଉଟ୍ ଥିଲା ବାକି ମୋର 100% ତୋରି ଉପରେ ଥିଲା କି ତମ ସପିଂ ଫପିଂ କଣ ନେଇଥିବୁ କଣ ନେଇଥିବୁ ମତେ କହିବାକୁ ଡରୁଥିବୁ ନା ନା ସପିଂ ପାଇଁ କହୁଥିଲି ନା ମୁଁ କହିଲି ସବୁବେଳେ ତମେ ମୋ ସାଙ୍ଗେ ପ୍ରାଙ୍କ କରୁଥିଲ ମୁଁ ସେ କହିଲି ଗୋଟେ ମନିକୁ ନେଇକି ପ୍ରାଙ୍କ କରିବା ପଇସା ତମ ବ୍ୟାଗ ଦେଖିବା ଅଛି କି ନାହିଁ ନା ଯେ ତମେ ତ କହୁନ କେତେ ପଇସା ହଉଛି କଣ ହଉଛି ବୋଲି ମୁଁ କହିଲି ଏଥିରୁ ଗାଡି ମାରିଦେଲେ ପଇସା ଯୋଡେ ତମେ ଜାଣିପାରିବନି ତମର ନାଗ ଆଖି ସତରେ ମୁଁ ଆକ୍ଚୁଆଲି ଏତେ ଡରିଗଲି କହିପାରିବି କାହିଁକି ମାନେ ମୁଁ ପୁରା ଲେଖିକି ରଖିଛି ମାନେ ଦେଖ ଗୋଟେ ହିଁ ରାସ୍ତା ସେଇ ବାଟରେ ହିଁ ଯିବ ସେଇ ବାଟରେ ହିଁ ଆସିବ ଆ ବିନା ମୋ ରୁମ୍ କେହି ଆସିବେନି ଆସିଲେ ଭାଇ କେତେ କାଣା ଆସେ ଛୁଆରେ ଲାଗେ ୟା ଠାରୁ ଦେଖି ଯାହାରି ବଟ୍ ଭାଇଙ୍କୁ କହିବା କଥା ବି ବଡ ଭୁଲ ଭାଉଜ ତ କେବେ ଘରକୁ ମୋ ରୁମକୁ ଆସନ୍ତି ନାହିଁ ବାପା ମା ତ ଦୂରର କଥା ବାପା ମା ତ ଉପରକୁ ବି ଉଠନ୍ତି ନାହିଁ ସିଆଡେ ଯିବେ ପୂଜା ରୁମକୁ ଯିବେ ସିଆଡେ ତଳକୁ ଯିବେ ରୁମକୁ ଯିବେ କେବେ ଆସନ୍ତିନି ନାହିଁ ଆ ବିନା ଆଉ କିଏ ନବ ବିଲେଇ ଥାଉ ଥାଉ କ୍ଷୀର ଆଉ କିଏ ପିଇବ ମାନେ ଏମିତି ସେ କେବେ କରେନି ବଟ୍ ଦେଖ ପଇସା ମୁଁ 2 ଦିନ ପୂର୍ବରୁ ରଖି ଯାଇଥିଲି ମୁଁ କୁଆଡେ କିଛି ବାଜେ ଖର୍ଚ୍ଚ କିଛି କରିନି ହଁ କଲେ ବି 1000-2000 ଖର୍ଚ୍ଚ କଲେ ହଁ ଏଇଆ ଖର୍ଚ୍ଚ କରିଲି ବଟ୍ ଭଞ୍ଚ ଅଫ୍ ମନି ଯଦି ଗଲା କୁଆଡେ କୋଉ ପଟୁ କୁଆଡେ ଯିବ ନେଇଥିଲେ ଘର ଚୋରୁ ତ ବି ହେଇଥିବ କି ନହେଲେ ବିଲେଇ ତ ବି ନେଇଥିବ
ମାନେ ମୁଁ ବିଲେଇ ହଁ पैसा ମୁଁ बिले ବିଲେଇ ଭଳିଆ ଦେଖାଯାଉଛି पैसा बिले କୋଉଦିନ ତମ ପଇସା ନେଇଥିଲି आज नेले ना ଆଜି ନେଲେ କଣ ହେଇଗଲା ବିଲେଇ चलो छाड़ बहुत बढ़िया प्रांक हैला मो ऊपर मु एक्सपेक्टेशन में मु लास्ट लिटर में लास्ट कांधी भी पकेइली ନାଇଁ ନାଇଁ ମୁଁ କହିଲି ଏ ପଇସାଟା ଜାଣିପାରିନି ସତରେ ମୁଁ ମାନେ ପ୍ରାଙ୍କ କରୁ କରୁ ସତରେ କାଳେ ନ ଜାଣିପାରେ ପଇସାଟାକୁ ମୁଁ ରଖିଦେବି ହେଲେ वो हिसाब होके रखुछ ना कहीं पैसा नहीं जाओ एक्चुअली रिंकी यदि आउ तो को प्रांक करथांते मते जम्मा भी प्रांक करि परथांते बट मनी प्रांक गोटा गोटे इमोशनली ब्लैकमेल करके रिंकी मते आई मीन प्रांक कले बट सतरे 20 मिनिट खंडे जेमिति मते लागिला कि एमिति केमिति हे परियो माने जोटा असंभव सोटा केमिति हे परियो माने हब ही नहीं माने केमिति हेला केमिति माने मु तो कुआर नहीं कुआडे जाइनी किछि करिनी नेले नला की एंड रिंकी तो हमर हेमिति नु के तो चोर फर किछि करेनी आ ये एमिति नहीं कहाँ को कौन देला कौन किछि खाई देला कहाँ को देला और रिंकी तो एमिति केबे चेंज हुए नहीं नेले तो मन हां कहि दिए हां मु नेछि बोली की हां नेले तो नेला मो सीजन ला मो गोटे थाए माने जेते पछे मना करूची सी जिते मना कर मत एत राग मरुଛି एत राग मरुला मैं मो हाथ में उठे देछि माने विश्वास कर माने मते सी जिते मना मते राग मरुଛି अरे जीव कुआडे तू तो अच्छु मु तो अच्छी मु तो नहीं आ तू भी ना मु नहीं तब तू नहीं थबु जदि तू नहीं तो नेला की भाई तो मोर रूम को आसीबनी जो ठोडा तो माने 100 रु गुटे परसेंट भी भाई पर मो शक जाइनी कि बापा मां तो जम्मा भी न एंड भाउज तो सी आसते घर पर झाड़ू मार पोछ पोछ कर सी जानती बट सी तो कुआडे एंते आखि से बुलांती नहीं कि तो थिला बट से यही हैला बट माने मनटा पापा छूला अरे यार रिंकी तो मना कर सी तो जहाँ भी कहे हाँ कही दिए नाई मना कर गला पड़े माने मनटा को सी जिते मना कर मन हेते पापा छुई राग माड़ुची लास्ट जिते रागिली से फाइनाली कहीदेले जहाँ मनुष्य बंची गला ना आज हार्ट अटैक आसी कहीं माने पैसा कथा ना ये भरोसा मैं रिंकी में जिते भरोसा कहे जदि भरोसा भांगी जाए माने मनटा भांगी जाए सो सेटा मोर लिटरे मुझे रिंकी ठू मुझे एक्सपेक्टेशन करूली और रिंकी सेमती नुह जहाँ भी कही दिए बट सी चोरी नहीं कि कहीं मना कर कहीं सेमती ये करते धोखा से मत कौन पे दौची माने जिते से मना कर मन को हेते भादुची से लगी मो रागिली ना किछ नहीं होप सो वेल ट्राइड भलो थला सो मु आपण मन को जणाई दउची प्रांक टी केमती लागला निश्चित कमेंट बॉक्स रे कमेंट करिवे सो मैं आशा करछि प्रांक टी बहुत भलो थिवा एना सर जो सिचुएशन का आसीथिले देखले मो आखिरो पानी भी भइल हम मो एत लीटर मो खांदी से दिन मन हे गेले सेति में मु मजे टी कमेंट कली लाटिन जे गळ पड़थिवा तापरे मो छुट्टी बुला मो छुट्टी दाम केते सो एमती टिके कॉमेडी मझरे मझरे कर देली सो मैं आशा करछि निश्चित आपण मन भल लागे जदी भल लागे प्लीज गोटे लाइक गोटे कमेंट गोटे शेयर करबे।